ଦିଆଯାଇନି। ଏବଂ ଗତକାଲି ଯେତେବେଳେ ହେଲା, ମୁଁ ନିଜେ ଷ୍ଟାଣ୍ଡରୁ ଓହ୍ଲେଇକି ଯାଇକି ସେଠି ଦେଖିକି ଡିସିପିଙ୍କୁ କହିଲି, କୋଉ ଡ୍ରାଇଭର ଅଛି ବା କୋଉ ଟ୍ରାନ୍ସପୋର୍ଟ ଏଜେନ୍ସି ଅଛି, ତାକୁ ଆରେଷ୍ଟ କର। ଆମେ ଇଏ କଥାକୁ ହାଲକାରେ ନଉନାହୁଁ। ଯିଏ ବି କରିଥାଉ, ସେ ଡ୍ରାଇଭର ଖେଳ ଦେଖିବାକୁ ପଳେଇଥାଉ ବା ବ୍ୟାକଅପ୍ ଡ୍ରାଇଭର ନଥାଉ, ଯିଏ ବି ପଳେଇଥାଉ, ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଟେକ୍ନିକାଲ ଏରର ବଡ଼ କଥା ନୁହେଁ। ମାନସିକ ସ୍ତରରେ ଏଥିପାଇଁ ପ୍ରସ୍ତୁତ ଥିବା ଦରକାର ଅଛି। କିନ୍ତୁ ଯୋଉ ବିଳମ୍ବ ହେଲା, ପାୱାର ବ୍ୟାକଅପ୍ଟା 10 ସେକେଣ୍ଡ ବିଳମ୍ବ ହୁଏ, 15। ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମୁଁ ନିଜେ ଜାଣିଛି। ଆପଣ ଡିଜିରୁ ଦେଇଥିବେ, ଆପଣ ମେନ୍ ଲାଇନ୍ରୁ ଦେଇଥିବେ, ସୁଇଚଟା ହେଉଛି 15 ସେକେଣ୍ଡ, ସୁଇଚଟା ହେଉଛି 30 ସେକେଣ୍ଡ। 5 ମିନିଟ୍, 20 ମିନିଟ୍, 25 ମିନିଟ୍ କାହିଁକି ଯିବ? ତେଣୁ ଇଏ କଥାରେ ଛଡ଼ାଯିବ ନାହିଁ। ଏ କଥାଟା ତାଙ୍କଠୁ ସ୍ପଷ୍ଟୀକରଣ ନିଆଯିବ ଏବଂ ଏପରିକି ବି ପ୍ରିସାଇଜଲି ଆମେ କହିଛୁ, ସେଟା କୋଉ ସବ୍ କମିଟି ଆଧାରରେ ଥିଲା, ସେ ସବ୍ କମିଟିରେ କୋଉମାନେ ନିୟୋଜିତ ଥିଲେ ଏବଂ କ'ଣ ପାଇଁ ସେ ତାର ନିଜର ଦାୟିତ୍ୱ ନିଆଯାଇନି। ଏବଂ ଗତକାଲି ଯେତେବେଳେ ହେଲା, ମୁଁ ନିଜେ ଷ୍ଟାଣ୍ଡରୁ ଓହ୍ଲେଇକି ଯାଇକି ସେଠି ଦେଖିକି ଡିସିପିଙ୍କୁ କହିଲି, କୋଉ ଡ୍ରାଇଭର ଅଛି ବା କୋଉ ଟ୍ରାନ୍ସପୋର୍ଟ ଏଜେନ୍ସି ଅଛି, ତାକୁ ଆରେଷ୍ଟ କର। ଓଡ଼ିଶାର ନାଁ